ପାକିସ୍ତାନର ପୂର୍ବତନ ସାମରିକ ଶାସକ ତଥା ଅବସରପ୍ରାପ୍ତ ଜେନେରାଲ ପରୱେଜ ମୁସାରଫଙ୍କ ଆଜି ଦେହାନ୍ତ ହୋଇଥିବା ଜିଓ ନ୍ୟୁଜ୍ ରିପୋର୍ଟ କହିଛି। 2016ରୁ ସେ ଦୁବାଇରେ ବାସ କରୁଥିଲେ। ପୂର୍ବତନ ରାଷ୍ଟ୍ରପତି ତଥା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ 79 ବର୍ଷୀୟ ମୁସାରଫ ଅମିଲ ଇଡୋସିସ୍ ନାମରେ ଏକ ବିରଳ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ସମଗ୍ର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଟିସ୍ୟୁରେ ଆମିଲଏଡ୍ ନାମରେ ଗୋଟାଏ ପ୍ରୋଟିନ୍ ଜମିବାରୁ ତାଙ୍କୁ ଏହି ରୋଗ ହୋଇଥିଲା ବୋଲି ତାଙ୍କ ପରିବାର ସୂତ୍ରରୁ ପ୍ରକାଶ। ଏଥିଯୋଗୁଁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଟିସ୍ୟୁ ଗୁଡ଼ିକ ଠିକ୍ ଭାବେ କାମ କରୁନଥିଲା। ଚିକିତ୍ସା ଲାଗି ତାଙ୍କୁ କିଛି ମାସ ହେବ ସଂଯୁକ୍ତ ଆରବ ଏମିରେଟ୍ସ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 1949 ସେନା ବିଦ୍ରୋହ ପରେ ମୁସାରଫ ପାକିସ୍ତାନ କ୍ଷମତାସୀନ ହୋଇଥିଲେ। ଏହାର 9 ବର୍ଷ ପରେ ଗଣ ଆନ୍ଦୋଳନ ଯୋଗୁଁ କ୍ଷମତାରୁ ଓହରି ଯାଇଥିଲେ। 2016ରେ ତାଙ୍କ ବିରୋଧ ଦେଶଦ୍ରୋହ ବିଚାର ଚାଲିଥିବା ବେଳେ ସେ ପାକିସ୍ତାନରୁ ଚାଲିଯାଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ବିଦେଶ ଯାଉଥିବା କଥା ତାଙ୍କ ଓକିଲ କହିଥିଲେ। ସେବେଠାରୁ ସେ ଇଂଲଣ୍ଡ ଓ ମଧ୍ୟପ୍ରାଚ୍ୟରେ ନିର୍ବାସିତ ହୋଇ ବାସ କରୁଥିଲେ। କିନ୍ତୁ ଗତବର୍ଷ ଜୁଲାଇ ମାସରେ ମୁସାରଫ ପାକିସ୍ତାନ ଫେରିଆସି ବାକି ଜୀବନ କଟାଇବାକୁ ଇଚ୍ଛା ପ୍ରକାଶ କରୁଥିଲେ। ପାକିସ୍ତାନ ସେନା ମଧ୍ୟ ତାଙ୍କ ଇଚ୍ଛାକୁ ସ୍ୱୀକୃତି ଦେଇଥିଲା, କିନ୍ତୁ ରାଜନୈତିକ ବିରୋଧ ଯୋଗୁଁ ତାଙ୍କର ଆଶା ପୂରଣ ହୋଇପାରିନଥିଲା। ଉଲ୍ଲେଖଯୋଗ୍ୟ, 1947ରେ ପରୱେଜ ପରିବାରର ନୂଆଦିଲ୍ଲୀରୁ କରାଚୀ ଚାଲିଯାଇଥିଲେ। ନମସ୍କାର, ଆପଣମାନେ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ।